ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁମତ ଶେଖର ସାମଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଉତଗୁଡ଼ା, ଉମରକୋଟର ଶିକ୍ଷକ। ପିଲାମାନେ, ତୁମେ ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଅ, ଯେପରିକି ଗଣେଶ ପୂଜା, ଦୁର୍ଗା ପୂଜା, ରଜ ପର୍ବ, ନୂଆଖାଇ, କାଳୀ ପୂଜା ଓ ଦିୱାଲୀ ଇତ୍ୟାଦି। ସେମିତି ଏକ ପର୍ବ ହେଉଛି ରଜ ପର୍ବ। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗ ବହିର ପାଠ ନମ୍ବର 4ର ରଜଦୋଳି ବିଷୟରେ ପଢ଼ିବା। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଦେଖ। ତୁମ ଭଳି ପିଲାମାନେ କିପରି ରଜ ପର୍ବରେ ଦୋଳି ଲଗାଇ ଝୁଲୁଛନ୍ତି। ରଜ ଦୋଳିରେ ଝୁଲିବାରେ ବହୁତ ମଜା ଥାଏ, ବହୁତ ଖୁସି ବି ଲାଗେ। ତୁମ ପରି ପିଲାମାନେ ନୂଆ ନୂଆ ପୋଷାକ ପିନ୍ଧି ରଜ ଦୋଳି ଲଗାଇ ଝୁଲିଥାନ୍ତି। ପୋଡ଼ ପିଠା ମଧ୍ୟ ଖାଇଥାନ୍ତି। ପୋଡ଼ ପିଠା ଖାଇବାକୁ ଆମକୁ ବହୁତ ସ୍ୱାଦ ଲାଗେ। ସ୍ୱାଦ ଲାଗେ ନା ପିଲାମାନେ? ହଁ, ଆମକୁ ପୋଡ଼ ପିଠା ଖାଇବାକୁ ବହୁତ ସ୍ୱାଦ ଲାଗେ। ରଜରେ ପିଲାମାନେ ଦୋଳି ଲଗାଇ ଝୁଲନ୍ତି। ତାଙ୍କୁ ଝୁଲେଇବାକୁ ଅନ୍ୟମାନେ ସାହାଯ୍ୟ କରିଥାନ୍ତି। ତୁମରି ପରି ପିଲାମାନେ, କୁନି କୁନି ପିଲାମାନେ ହସ ଖୁସିରେ ରଜ ଦୋଳି ଲଗାଇ ଦୋଳିରେ ଝୁଲିଥାନ୍ତି। ଦେଖ, ପିଲାମାନେ କେମିତି ନୂଆ ନୂଆ ପୋଷାକ ପିନ୍ଧି ରଜ ଦୋଳିରେ ଝୁଲୁଛନ୍ତି ଏବଂ ତାକୁ ବହୁତ ଖୁସି ବି ଲାଗୁଛି। ପିଲାମାନେ, ଖୁସି ଲାଗେ ନା ଦୋଳିରେ ଝୁଲିବା ପାଇଁ? ବହୁତ ଖୁସି ବି ଲାଗେ। ଦେଖ ଏ ରଜ ଦୋଳି, ଏଇ ଚିତ୍ରଟିକୁ ଦେଖ। ରଜ ଦୋଳି ଚିତ୍ରରେ କେମିତି ପିଲାମାନେ ଝୁଲୁଛନ୍ତି। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଛବି ଗୁଡ଼ିକୁ ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା, ଯେପରିକି କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ ଓ ନଳ। ବର୍ତ୍ତମାନ ଚିତ୍ର ଦେଖି ଶବ୍ଦ ଚିହ୍ନିବା। କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ଏଇଭଳି ପିଲାମାନେ, ଆଉ ଥରେ ଆମେ ଛବି ଗୁଡ଼ିକୁ ଦେଖି ପାଠ ପଢ଼ିବା, ଚିହ୍ନିବା ଏବଂ ପଢ଼ିବା। ଏଇଟା ପିଲାମାନେ କ'ଣ? କଦଳୀ। କଦଳୀ ଖାଇବାକୁ ଆମକୁ ବହୁତ ସ୍ୱାଦ ଲାଗେ। ଏଇଟା ହେଉଛି କ'ଣ ପିଲାମାନେ? କମଳା। କମଳା ଖାଇବାକୁ ଆମକୁ ବହୁତ ସ୍ୱାଦ ଲାଗେ। ଏ ଛବିଟା ପିଲାମାନେ କ'ଣ କହିଲ? ଏଇଟା ହେଉଛି କାନ। କାନରେ ଆମେ ଶୁଣିଥାଉ। ଏ ଛବିଟି କ'ଣ କହିଲ ପିଲାମାନେ? ଏଇଟା ହେଉଛି ପଗଡ଼ି। ପଗଡ଼ି କ'ଣ କରୁ ଆମେ? ମୁଣ୍ଡରେ ବାନ୍ଧୁ। ଏ ଛବିଟି ବର୍ତ୍ତମାନ ପିଲାମାନେ କ'ଣ କହିଲ? ଏ ହେଉଛି ପର। ଏ ଚଢ଼େଇ ମାନଙ୍କ ଦେହରେ ଥାଏ। ଏଇଟା କି ଛବି ପିଲାମାନେ କହିଲ? ଏ ହେଉଛି ପଇଡ଼। ପଇଡ଼ ଖାଇବାକୁ ଆମକୁ ବହୁତ ସ୍ୱାଦ ଲାଗେ। ଏ ଛବିଟି କ'ଣ କହିଲ ପିଲାମାନେ? ଏ ହେଉଛି ନଖ। ନଖ କେବେ ଅପରିଷ୍କାର କରିବ ନାହିଁ। ଏ ଛବିଟି କ'ଣ କହିଲ? ଏ ହେଉଛି ନଟୁ। ନଟୁ ଆମକୁ ଖେଳିବାକୁ ବହୁତ ଭଲ ଲାଗେ। ଏ ଛବିଟି କ'ଣ କହିଲ ପିଲାମାନେ? ଏ ହେଉଛି ନଳ। ନଳରେ ପାଣି ଯିବା ଆସିବା ହୋଇଥାଏ। ଆଜି ପିଲାମାନେ ଆମେ କ, ପ ଓ ନ ଅକ୍ଷର ଥିବା ଶବ୍ଦମାନ ପଢ଼ିଲେ ଓ ଜାଣିଲେ। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।